ଆମର ସଂସ୍କୃତି ଭବନ ଦୀର୍ଘ ଦିନର ଅପେକ୍ଷା ଫଳ ପରେ ସେଇଟା ଉଦ୍ଘାଟନ ହେବାକୁ ଯାଉଛି, ଯାହାଦ୍ୱାରା କି ଆମର କେନ୍ଦ୍ରାପଡ଼ାର ଯେଉଁ କଳାକାରମାନେ ଅଛନ୍ତି ସେମାନଙ୍କ କଳାକୁ ପ୍ରଦର୍ଶନ କରିବା ପାଇଁ ତାଙ୍କୁ ବହୁତ ଉପଯୁକ୍ତ ସମୟ ପାଇବେ, ଗୋଟେ ସ୍ଥାନ ପାଇବେ, ଯାହାଦ୍ୱାରା କି ବାହାରୁ ମଧ୍ୟ କଳାକାରମାନେ ଆସିକି ସେମାନେ ଆମର ଓପନ୍ ଗୋଟେ ବଡ଼ ଅଡିଟୋରିୟମ୍ ଅଛି ସେଇଠି ସେମାନେ କରିବା ପାଇଁ ସୁଯୋଗ ପାଇବେ। हाँ जेहेतु से असुविधा सम्मुखीन होगा आमको पड़ूला अगर उपर आम निर्भर करवाक पड़ूला रेन्ट देवाक पड़ूला जोटा कि बहुत प्रोब्लेम फेस करूँ से आम प्रोब्लेमटा फेस कराया पड़बनि। आमर जिला संस्कृति भवनटा ए कम गुड़ाक अधा सरीगला आहा बाकी अच्छी यार भितर जहाँ जिलापा निर्देश अच्छी से कम्प्लीट हो ସେଇଟା ଅଗଷ୍ଟ 15 ଯାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ଅଗଷ୍ଟ 15 ସୁଦ୍ଧା ସେଇଟା କମ୍ପ୍ଲିଟ୍ ହୋଇକି ତାର ଭିତରେ ଅଗଷ୍ଟ 15 ଉଦ୍ଘାଟନ ହେବାର ଅଛି। ଏସବୁ କାର୍ଯ୍ୟ ହେଉଛି ଜିଲ୍ଲା ପ୍ରଶାସନ ତତ୍ପର ଆପଣଙ୍କର ରହିଛି ସେଇଟା ବହୁତ ଦିନର ଅନ୍ତ ପରେ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ଚେଷ୍ଟାରେ ସେଇଟା ଏବେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଧନ୍ୟବାଦ ଆମର ଜିଲ୍ଲାପାଳ ମହୋଦୟଙ୍କୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କର ପ୍ରଚେଷ୍ଟାରେ ଆଜି ବହୁତ ଦିନର ଅନ୍ତ ପରେ ଆମର ଜିଲ୍ଲା ସଂସ୍କୃତି ଭବନଟା କାର୍ଯ୍ୟକ୍ରମ ହେବାକୁ ଯାଉଛି। ସଂସ୍କୃତି ଭବନ କେନ୍ଦ୍ରାପଡ଼ାରେ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ 93 ମସିହାରେ ହେଲା ସେଇଠାରୁ ଆରମ୍ଭ ହେବାରେ ଥିଲା ଏବଂ ଗୋଟିଏ ଅଡିଟୋରିୟମ୍ ଏପର୍ଯ୍ୟନ୍ତ ଜିଲ୍ଲାରେ ହୋଇପାରିନଥିଲା। ଏହା ଗୋଟେ ସୌଭାଗ୍ୟ କଥା ଯେ କି ସଂସ୍କୃତି ଭବନ ବିନା ଗୋଟେ ଜିଲ୍ଲାର ଯେକୌଣସି ଫଙ୍କସନ୍ ହେଉଛି ବା କଲଚରାଲ୍ ଆବିଲିଟି ଦେଖାଇବା ପାଇଁ କିଛି ଆଉ ନାହିଁ। ତେଣୁ ଇନ୍ଡୋର୍ ଷ୍ଟାଡିୟମ୍ ମଧ୍ୟ ଏପର୍ଯ୍ୟନ୍ତ ବା ଆଉଟଡୋର୍ ଷ୍ଟାଡିୟମ୍ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନି। ତେଣୁ ଯାହା କଲଚରାଲ୍ ଆକ୍ଟିଭିଟିଜ୍ ବା ଗୋଟେ ବଡ଼ ଧରଣର ଯେଉଁ ସମାରୋହ କିଛି କରିବାକୁ ହେଲେ ମାନେ ଆମର ସରକାରୀ ବା ବେସରକାରୀ ଭାବେ ତାହା ଆଲଟମେଣ୍ଟ ନଥିଲା। ଏହା ଗୋଟେ ସୌଭାଗ୍ୟ କଥା। ତେଣୁ ଯଦି ଏ କାର୍ଯ୍ୟକ୍ରମ ବହୁତ ଦିନଠୁ ହେଇକି ସେ ବିଲ୍ଡିଂଟି ପଡ଼ି ରହିଛି ତେଣୁ ତାକୁ ଉଦ୍ଘାଟନ କରିଥିବାରୁ ଆଜି ଉଦ୍ଘାଟନ କରିବା ପାଇଁ ପଦକ୍ଷେପ ସରକାର ବା ଜିଲ୍ଲାପାଳ ନେଇଥିବାରୁ ଅଶେଷ ଅଶେଷ କୃତଜ୍ଞତା ଆମେ ଜଣାଉଛୁ। ଏଥିପାଇଁ କଳାକାର ସଂଘ ମଧ୍ୟ ସମସ୍ତେ ଅତି ଆପ୍ୟାୟିତ ହୋଇ ତାଙ୍କୁ ସାଧୁବାଦ ଜଣାଇବୁ ଏବଂ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସଂସ୍କୃତି ଭବନ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି, 15 ଉଦ୍ଘାଟନ ହେବ, ଯେଉଁଟାକି ବହୁତ ଦିନର ଆମର ଅପେକ୍ଷା ଥିଲା। ଆମେ ସେଥିପାଇଁ ବହୁତ ଖୁସି। କୋଭିଡ଼ କଟକଣା ଥିଲା, ରାସ୍ତାର ଟିକେ ଥିଲା, ପ୍ରୋବ୍ଲେମ୍ ଥିଲା, ସବୁ ଜିଲ୍ଲା ପ୍ରଶାସନ ତାକୁ ସର୍ଟ ଆଉଟ୍ କରିସାରିଛନ୍ତି, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ଏ ଖୁସିର ଗୋଟେ ଖବର ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, ଯେଉଁଥିରେ କି କେନ୍ଦ୍ରାପଡ଼ାର ବହୁତ ସୁନ୍ଦର ସ୍ପେସ୍ ଥିବା ସଂସ୍କୃତି ଭବନରେ ବଡ଼ ବଡ଼ ପ୍ରୋଗ୍ରାମ୍ ମାନ କରିହେବ, ଯେଉଁଟାକି ଅଲଗା ଜାଗାରେ ହେବାର ସୁବିଧା ଯେଉଁଠି ଆମେ ପାଉନଥିଲୁ, କିନ୍ତୁ ସଂସ୍କୃତି ଭବନଟି କାର୍ଯ୍ୟକ୍ଷମ ହେବା ଦ୍ୱାରା ବଡ଼ ବଡ଼ ପ୍ରୋଗ୍ରାମ ଜିଲ୍ଲାରେ 1000 ଉର୍ଦ୍ଧ୍ୱ ସଂଖ୍ୟାରେ ମଧ୍ୟ ସେଇଠି ଆମେ ପ୍ରୋଗ୍ରାମ କରିପାରିବା। ହଁ, ସେଇଟା ସ୍ଥାନ ଅଭାବରୁ ପରିବେଶର ସୁନ୍ଦର ପରିବେଶ ନ ମିଳିବା କାରଣରୁ ସବୁ ମେଳା ଗୁଡ଼ିକ ଆମର ଫ୍ଲପ୍ ହେଉଥିଲା। ତ ଏବେ ଆମେ ଅନୁଭବ କରୁଛୁ ଯେ ସଂସ୍କୃତି ଭବନଟି କାର୍ଯ୍ୟକ୍ଷମ ହେବା ଦ୍ୱାରା ସବୁ ପ୍ରକାର ମେଳା ମହୋତ୍ସବ ସବୁକିଛି ଆମେ କରିପାରିବା, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସବୁର ସୁଯୋଗ। ବହୁତ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବାକୁ ଯାଉଛି ଜିଲ୍ଲା ସଂସ୍କୃତି ଭବନ, ଯାହାକୁ ନେଇ ତତ୍ପର ହୋଇପଡ଼ିଛି ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ବିଭାଗ ଏବଂ ଚାଲିଛି ମରାମତି କାର୍ଯ୍ୟ। ଅଗଷ୍ଟ 15 ହେବାକୁ ଯିବ ଏହାର ପୁନଃ ଉଦ୍ଘାଟନ କାର୍ଯ୍ୟ, ଯାହାକୁ ନେଇ ପ୍ରଶାସନ ମଧ୍ୟ ତତ୍ପର ଦେଖାଇଛି। ଏଥିପାଇଁ ଜିଲ୍ଲା ସଂସ୍କୃତି ବିଭାଗ ତତ୍ପର ହୋଇ କାର୍ଯ୍ୟକୁ ଯଥାଶୀଘ୍ର ସାରିବା ପାଇଁ ମଧ୍ୟ ନିର୍ଦ୍ଧାରିତ ସମୟ ଭିତରେ ପ୍ରସ୍ତୁତି ମଧ୍ୟ କରିସାରିଛି। ଦେଖିବାର ବାକି ରହୁଛି ଏହି ଉଦ୍ଘାଟନ ପରେ ଜିଲ୍ଲା ସଂସ୍କୃତିକୁ ନେଇ କେତେ ଦୂର ଆଡ଼ମ୍ବର ହେଉଛି ଏହି ସବୁ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର କୁଡ଼େ।